9000 ଋଣ କରିଥିଲି ମୋର ହେଇଛି 185,000 ଲୋନ୍ ମୁଁ ନେଇଥିଲି 5000 80,000 ପର୍ଯ୍ୟନ୍ତ ବର୍ତ୍ତମାନ ନେଇଯାଇଛନ୍ତି ମୋର 3000 କହୁଛୁ ଆଉ 100,000 ପର୍ଯ୍ୟନ୍ତ ନେଇଛନ୍ତି ଏଇଭଳି ଭାବରେ ଋଣ ନେଇଛନ୍ତି ଜମି ପଟା ନେଇକିରି 360,000 ମୁଁ ଜାଣି ନାହିଁ କିଛି ଜାଣି ନାହିଁ ମୋତେ ଟଙ୍କା 500 ଦେଇଥିଲେ ଦୁର୍ନୀତି ସମବାୟରେ କେବେ ହେଇନି ସମବାୟ ହଉଛି ମେରୁ ଚାଷୀଙ୍କର ମେରୁଦଣ୍ଡ ବୟସ୍କା ବୃଦ୍ଧା ସେ ମିଛ କହୁଛନ୍ତି ଆଜ୍ଞା ମୁଁ ଜଣେ ଚାଷୀ ମୋ ପାଖେ ହେଇଥିବ କିଷାନ ସମବାୟ କିଷାନ ମନ୍ତ୍ରୀ ବିଧାନସଭାରେ କହିଛନ୍ତି ସମବାୟ ବିଭାଗରେ ପୂର୍ବ ସରକାରରେ 147 କୋଟି ଟଙ୍କାର ଦୁର୍ନୀତି ହେଇଛି ଗୁରୁଡ଼ି ଘାଟିଆରୁ ପ୍ରଥମେ ଏ ଖବର ଅର୍ଗ ସାମ୍ନାକୁ ଆଣିଥିଲା ଏଠି ଜଣେ ଚାଷୀ ଆତ୍ମହତ୍ୟା କରିବାଟା ସ୍ୱାଭାବିକ ବିଜେଡିର ମହାପ୍ରତାପୀ ସରକାର ପୁଣି ରଣାନ୍ଦ୍ର ପ୍ରତାପ ମହାପ୍ରତାପୀ ରାଜା ସାଙ୍ଗେ ଭୋଟ କମିଲା କାହିଁ ଏଇ ଅବସ୍ଥା ସେ 5T ଚେୟାରମ୍ୟାନ୍ ଗଲା କୁଆଡ଼େ ସେ ଲୋକ ବର୍ତ୍ତମାନ ଆର ଉତ୍ତର ଦେବ ସେ ଟ୍ରାନ୍ସପରେନ୍ସି କରୁଥିଲା ଯେଉଁଠି ଦୁର୍ନୀତି ହେଇଛି ସେଠି ଇନଭେଷ୍ଟିଗେସନ୍ କରାହବ ସମବାୟ ଦୁର୍ନୀତି ଦଣ୍ଡ କେବେ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।